ଅକ୍ଷୟ ତୃତୀୟା ଅବସରରେ ଏସିଆ ମହାଦେଶର ବଡ଼ ଗାଁ ଭୁବନର ଚାଷୀଭାଇଙ୍କ ତରଫରୁ ଅନୁଷ୍ଠିତ ହୋଇଯାଇଛି ଅକ୍ଷିମୁଠି ଅନୁକୂଳ। ପବିତ୍ର ବୈଶାଖ ଶୁକ୍ଳ ପକ୍ଷ ତୃତୀୟା ଦିନଟି ଅକ୍ଷୟ ତୃତୀୟା ଭାବରେ ପରିଚିତ ହୋଇଥିବା ବେଳେ ଏହି ଦିନକୁ କୃଷକ ଦିବସ ଭାବରେ ମଧ୍ୟ ପାଳନ କରାଯାଏ। ସେହି ଦୃଷ୍ଟିକୁ ଆଖି ଆଗରେ ରଖି ଏହାକୁ ବଡ଼ ଶୁଦ୍ଧି ଏବଂ ସିଦ୍ଧିର ସହିତ ଅକ୍ଷୟ ତୃତୀୟା ଭାବରେ ପାଳନ କରିଥାନ୍ତି ଚାଷୀ ଭାଇ। ଏହି ଦିନ ଅମୃତ ବେଳାରେ ଅକ୍ଷିମୁଠି ବା ଅକ୍ଷୟ ମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାନ୍ତି ଚାଷୀ। ଖାଲି ସେତିକି ନୁହେଁ, ଏହି ଦିନକୁ ଶୁଭ ଦିନ ଭାବି ଗୃହ ନିର୍ମାଣ, ବିବାହ, ନିର୍ବନ୍ଧ, ଉପନୟନ ପ୍ରଭୃତି ଶୁଭ କାର୍ଯ୍ୟ ମଧ୍ୟ କରିଥାନ୍ତି ଅନେକ ଲୋକେ। ସେହିଭଳି ଚାଷୀ ନିଜର ସ୍ତ୍ରୀମାନଙ୍କଠାରୁ ହଳଦୀ, ଚନ୍ଦନ, ସିନ୍ଦୁର ବୋଳା ଧାନ ବିହନପୂର୍ଣ୍ଣ ଗଉଣୀରୁ ଶଙ୍ଖ ହୁଳହୁଳି ମଧ୍ୟରେ ମୁଣ୍ଡରେ ଥୋଇ ଅନ୍ୟ ଏକ ନୂତନ ଟୋକେଇରେ ପିଠା ଏବଂ ହଳ ଲଙ୍ଗଳ ନେଇ କ୍ଷେତକୁ ଯାଇ ସେଠାରେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇ ଭକ୍ତ ନୈବେଦ୍ୟ ଆକାରରେ ଈଶାଣ କୋଣରେ ଏହାକୁ ପୋତି ହଳ ବୁଲାଇ ମୁଠା ମୁଠା ଧାନ ବିହନ ଧରି କିଆରିରେ ବୁଣିଥାନ୍ତି, ଯାହାକୁ ଅକ୍ଷିମୁଠି ବୋଲି କୁହାଯାଏ। ସେହିପରି ନାରୀମାନେ ଏହି ଦିନରେ ଷଠୀ ଦେବୀଙ୍କର ପୂଜା କରିଥିବା ବେଳେ ଭୁବନର କୃଷକମାନେ ସ୍ଥାନୀୟ ପାଲା ମଣ୍ଡପରୁ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ବାବା ବୁଦ୍ଧେଶ୍ୱରଙ୍କ ପୀଠ ନିକଟ କ୍ଷେତରେ ପହଞ୍ଚି ସମସ୍ତ ରୀତିନୀତି ଅନୁସାରେ ଅକ୍ଷିମୁଠି ଅନୁକୂଳ କରିଥିବା ଦେଖିବାକୁ ମିଳିଛି। ଆଜି ବଡ଼ ସୌଭାଗ୍ୟର ଦିନ। ଆମର ଉତ୍କଳର ସଂସ୍କୃତି ଓ ପରମ୍ପରାକୁ ନେଇ ଭୁବନ କୃଷକ ବିକାଶ ପରିଷଦର କୃଷକମାନେ ଆଜି ବିଭିନ୍ନ ପାରମ୍ପରିକ ହଳ ଲଙ୍ଗଳକୁ ଧରି ଭୁବନ ନଗର ମଧ୍ୟରେ ଶୋଭାଯାତ୍ରା କରି ଅକ୍ଷିମୁଠି ଜମିରେ ବର୍ତ୍ତମାନ ବପନ କରାଯାଉଛି। ହଜାର ହଜାର କୃଷକ ଏଠାରେ ସମାବେଶ ହୋଇଛନ୍ତି। ଅତି ଆନନ୍ଦର ସହିତ କୃଷକମାନଙ୍କର ଏହା ହେଉଛି ଆଦ୍ୟ ପର୍ବ ଅକ୍ଷି ତୃତୀୟା। ଏହି ଅକ୍ଷି ତୃତୀୟା ଆଦ୍ୟ ପର୍ବ ଦିନ କୃଷକମାନେ ଜମିରେ ହଳ କରି ମଞ୍ଜି ବପନ କରୁଛନ୍ତି। ତେଣୁ ଆଜିର ଦିନରେ ଜଗନ୍ନାଥ ବଳରାମ ମହାପ୍ରଭୁଙ୍କୁ ଆଜି ଆମେ ସୁମରଣା କରୁଛୁ। ସମଗ୍ର ଭାରତ ବର୍ଷରେ ଚାଷୀମାନଙ୍କର ପରିବାର ସୁଖ ଶାନ୍ତିରେ କାଳଯାପନ କରନ୍ତୁ, ଏହା ହିଁ ଆମ୍ଭର ମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରଣାମ। ଆଜିର ଦିନରେ ଯଦି ମାନେ ଆମର ପରମ୍ପରା ରହିଛି ବା ବିଧି ରହିଛି, ଯଦି ଅକ୍ଷିମୁଠି ଆଜି କରାଯାଏ, ସେ ନିଶ୍ଚିତ ଭାବରେ ସେ ଅକ୍ଷିମୁଠି ଆମର ଅନୁକୂଳ ଦେଲେ ସଫଳ ହୁଏ। ତେଣୁ ଏ ପରମ୍ପରା ଅନୁଯାୟୀ, ଏ ବିଧି ଅନୁଯାୟୀ ଆଜିର କୃଷକ ବିକାଶ ପରିଷଦର କୃଷକମାନେ ଜମିରେ ବର୍ତ୍ତମାନ ଅକ୍ଷିମୁଠି ଅନୁକୂଳ। ଆଜି କୃଷକମାନଙ୍କର ସବୁଠୁ ହେଉଛି ବଡ଼ ଦିନ। ଆଜି ଯେଉଁ ଉତ୍ପାଦନ କରାଯାଏ, ଫଳ ବୀଜ ବୁଣାଯାଏ, ସେ ସବୁଠୁ ବେଶୀ ଫଳେ। ଆଉ କୃଷକମାନଙ୍କର ଇଏ ଗୋଟେ ବଡ଼ ପର୍ବ। ଆଜି ମଧ୍ୟ ଜଗନ୍ନାଥଙ୍କର ରଥମୁଠି ଅନୁକୂଳ କରାଯିବ। ତେଣୁ ବଳଭଦ୍ରଙ୍କର ଇଏ ଯେତେବେଳେ ସେ ବଳଭଦ୍ର ନିଜେ ଚାଷ କରି ଏଇ ଦିନରେ ଫଳ ଉତ୍ପନ୍ନ କରି ସମସ୍ତ ଶସ୍ୟ ଶ୍ୟାମଳା କରିବା ପାଇଁ ଭଗବାନଙ୍କ ଉପରେ ପ୍ରାର୍ଥନା କରାଯାଏ। ତେଣୁ ଚାଷୀ ଭାଇମାନେ ଆଜି ସକାଳୁ ଉଠି ଗାଧୁଆ ପାଧୁଆ କରି ନିତ୍ୟକର୍ମ ସାରି ଆସିକିରି ହଳ ନଙ୍ଗଳ ଧରି ନିଜେ ଚାଷ କରି, ଚାଷରେ କେମିତି ଭଗବାନଙ୍କ ପାଖରେ ଆଜି ପ୍ରାର୍ଥନା କରାଯାଏ ଯେ ସବୁ ଜିନିଷ କେମିତି ଭଲରେ ଫଳିବ, ଏ ବର୍ଷ କେମିତି ଶସ୍ୟ ଶ୍ୟାମଳା ଭଲ ହେବ, ଚାଷୀ କୂଳ ଉନ୍ନତି କରିବ, ସେଥିପାଇଁ ଭଗବାନଙ୍କ କତିରେ ପ୍ରାର୍ଥନା କରାଯାଇ ଆଜି ହଳ ଅନୁକୂଳ କରାଯାଇ ବୀଜ ବିବନ କରାଗଲା। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।